ସାଙ୍ଗମାନେ ଏଇ ଯୋଉ ମୋ ହାତରେ ଯୋଉ ଫଳଟା ଦେଖୁନାହାନ୍ତି ଏଟା ମାନେ କୋଉ ଫଳ ଆପଣମାନେ ଯଦି ଜାଣିଛନ୍ତି ନିଶ୍ଚୟ କହିବେ। ଏଟା ଓଡ଼ିଶାରେ ମୁଁ ତ ଦେଖିନି, ଏଟା ଫାଷ୍ଟ ଟାଇମ୍ ପାଇଁ ମୁଁ ବେଙ୍ଗଲୋରରେ ଦେଖିଛି। ଓ ଏଟାକୁ ବି ଖାଆନ୍ତି ଏପଟ ସାଇଡ଼ରେ ବେଙ୍ଗଲୋରରେ ଲୋକାଲ ଲୋକ ଗୁଡ଼ାକ ଏସବୁ ଖାଆନ୍ତି। ତ ସେଦିନ ସ୍କୁଲ ପିଲା ଆସିକି ଖାଉଥିଲେ, ମୁଁ ଜାଣିନଥିଲି ତାଙ୍କୁ ପଚାରିଲି ବୋଲି ସେମାନେ କହିଲେ କି ଏଟା ଖାଆନ୍ତି। ଆଉ ମୁଁ ବି ସେଥିପାଇଁ ଟିକେ ଟ୍ରାଏ କରିବା ପାଇଁ ଆଣିଲି। ଆଉ ଏଟା ଖାଇଲା ବେଳକୁ ମାନେ ଏମିତି ଟାଇପ୍ରେ ଖାଇଲେ ଖଟା ଲାଗିବ, ଆଉ ଏମିତି ଟିକେ ମାନେ ଯେଉଁ ଟିକେ ଟିକେ ରେଡ଼୍ ପଡ଼ିଯାଇଥିବ ପିଙ୍କ ରେଡ଼୍ ଭଳି ଦେଖାଯାଉଥିବ, ଏମିତି ଟାଇପ୍ରେ ଖାଇଲେ ପୁରା ଖଟା ମିଠା ଲାଗିବ। ଆଉ ଆଉ ଗୋଟେ ଅଛି ଦେଖଉଛି ଆପଣମାନଙ୍କୁ, ଆଉ ଏମିତି ଟାଇପ୍ରେ ଖାଇଲେ ପୁରା ମିଠା ଲାଗିବ। ଏମିତି ଟାଇପ୍ରେ ଖାଇଲେ ପୁରା ମିଠା ଲାଗିବ, ଏମିତି ଖାଇଲେ ଖଟା ଲାଗିବ। ମାନେ ଏଇଟା 3 ପ୍ରକାର ଟେଷ୍ଟ ଅଛି। ଆଉ ପୁରା କଞ୍ଚା ବେଳେ ଖାଇଲେ ସେଟା ମୁଁ ଖାଇନି, କାହିଁକିନା ମୋତେ ପାଟି ଭଲ ଲାଗିବନି ବୋଲି ସେଥିପାଇଁ ମୁଁ ଟ୍ରାଏ କରିନି କେବେ। ପୁରା କଞ୍ଚା ଖାଇଲେ ମାନେ କହିବାକୁ ଗଲେ ଏଇଟା 4 ପ୍ରକାର ଟେଷ୍ଟ। ଏ ଫଳଟା 4 ପ୍ରକାର ଟେଷ୍ଟ। ମୋ ବାବୁନାକୁ କିନ୍ତୁ ଏଇଟା ବହୁତ ପସନ୍ଦ। ମୁଁ ଯେବେ ବି ସେଇପଟିକି ଯିବି ନା, ଏଇପଟେ ଗୋଟେ ଗଛ ଅଛି, ଯେବେ ମୁଁ ସେଇପଟିକି ଯିବି ସେଇଆକୁ ମାଗିବ, କହିଦିଅ ମୋତେ। ତାକୁ ଭଲ ଲାଗେ, ସେ ଖାଏନି, ଖାଲି ଚୁବେଇକିରି କାଟିଦେବ। ବେଶୀ ଯଦି ଖଟା ଲାଗୁଥିବ ସେ ଜମାରୁ ବି ଖାଇବନି। ଦେଖ ସେ କେମିତି ବସିକିରି ଖାଉଛି।